ଏଇଠି ବି ଲୋକ ରହୁଛନ୍ତି, ପାଦ ଥକି ଯାଇଛି। ମାଉସୀ ଶୋଇଛ? ହଁ ଯିବି ତମ ଘରକୁ ଯିବି। ମାଉସୀ ତମେ ଏଇଠି ରହୁଛ? ଏଇଠି ରୁହ, ଏଇ ଘରେ ରହୁଛ? ହଁ ମ୍ୟାଡ଼ାମ ଏଇଠି ମ୍ୟାଡ଼ାମ ବସୁନାହାନ୍ତି। ଯଦି ମାଉସୀ ଜଣକ ଏଇଠି ହିଁ ମାନେ ଏଇଠି ରୁହନ୍ତି, ଏଇଠି ଖାଆନ୍ତି? ମାଉସୀ ଏଇଠି ରୋଷେଇ କରୁଛ, ଏଇଠି ଖାଉଛ? ଗଲା ବେଳକୁ 3-4 ମାସଟା କାହାର ପଇସା ତ ପଡିଲେ ତ ପଡୁଛି ବ୍ୟାଙ୍କ ରେ, କେତେ ଜଣଙ୍କର ପଡୁ ନାହିଁ ବ୍ୟାଙ୍କ ରେ ପଇସା। ତାପରେ ପୁଣି ଯିବା ପାଇଁ ଅସୁବିଧା, ନଦୀ କାଳରେ ଆଇଲେ ତ ଢେଉ ଉପରେ ଢେଉ ଉଠିବ, ଲୋକମାନେ ଡେଇଁ ହେବେ ନାହିଁ, କିଏ ତ ଚାଲିକି ପାରିବା ଲୋକ ଡଙ୍ଗର କୋଉ ପଟରୁ ଯାଉଛନ୍ତି କେବେ ଜଣା ନାହିଁ, ମାତ୍ର ଚାଲି ଚାଲି ହେବ ନାହିଁ ନଦୀ ସମୟରେ, ତ ଏମିତିକା ବୁଢା ବୁଢ଼ୀ ବ୍ୟାଙ୍କରେ ତ ନିଜେ ଗଲେ ହିଁ ମିଳିବ ପଇସା, ଅନ୍ୟ ଜଣ ତ ଆଣିଦେଇ ପାରିବେ ନାହିଁ ନା, ସେଟା ପାଇଁ ନିଜେ ନିଜେ ଯାଇପାରୁନାହାନ୍ତି, ସେ ପଇସା ମିଳୁନି। ନଦୀଟା ଦେଖନ୍ତୁ ଜୁନ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ପାଞ୍ଚ ମାସ ଏ ଗାଁର ଲୋକେ ହନ୍ତସନ୍ତ ହୋଇକି ଜୀବନ ବଞ୍ଚନ୍ତି। ଆଉ ଖାସ କରି ଯେଉଁମାନେ 60 ବୟସ୍କ ଲୋକ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଅଛନ୍ତି, ସେମାନଙ୍କର ଅସୁବିଧା କଥା ତ ନ କହିବା ଭଲ। ଆମେ ଆଶା ରଖିବୁ ଏଇ ରିପୋର୍ଟକୁ ଯେଉଁମାନେ ଦେଖିଛନ୍ତି, ଯେଉଁ ସରକାରୀ ବାବୁ ଅଫିସର ଅଧିକାରୀ ସ୍ଥାନୀୟ ପ୍ରଶାସନ ଯେଉଁମାନେ ବି ରାୟଗଡ଼ା ଅଞ୍ଚଳର ଦେଖିଛନ୍ତି, ସେମାନେ ନିହାତି ଏ ଗାଁକୁ ଟିକେ ଦୃଷ୍ଟି ଦେବେ ଆଉ ଏ ଗାଁରେ ରହୁଥିବା ଲୋକଙ୍କ କଥା ନିହାତି ବୁଝିବେ। ଦୂର ପାହାଡ଼ର ପାଦ ଛୁଇଁ ଲମ୍ବି ଆସିଛି କୁହୁଡ଼ି ପରି ଜଙ୍ଗଲ, ଥରେ ପାଦ ପଶିଗଲେ ଦିଗ ବାରିବା କାଠିକର ପାଠ, ହେଲେ ସେହି ଜଙ୍ଗଲର କଡ଼ରେ ଏ ଗାଁ, ଏ ଗାଁର ନାଁ ହେଉଛି ଖିଲମିଶଗୁଡ଼ା, ଆଉ ଏଠି ବିକାଶ ଏକଦମ ଦିଗହରା। ତଥାପି ବଞ୍ଚିବା ପାଇଁ ଆଶା ଆଶାରେ ନୀତି ଏଠି ସଂଘର୍ଷ କରେ, ଗାଁ ମାଟିର ପୁଅ, ଗାଁ ମାଟିର ମଣିଷ। କେବଳ ଉତ୍ତର ପିଢ଼ିକୁ ନେଇ, ପୁଣି କେବେ ତ ଉତ୍ତର ପିଢ଼ିକୁ କାନ୍ଧରେ ବୋହି। ଖିଲମିଶଗୁଡ଼ା ଗାଁର ସବୁ ଚିତ୍ର ଆମେ ଗୋଟି ଗୋଟି କରି ଆପଣଙ୍କ ଆଗରେ ରଖିଲୁ। ଏବେ ଏ ଗାଁର ସବୁ ଚିତ୍ରର ଅଡିଟ୍ କରିବାର ସମୟ ଆସିଛି। ଲୋକେ ଏଠି କେମିତି ରହୁଛନ୍ତି ଆଉ ସରକାରୀ ଯୋଜନା ଏଠି କେତେ ସତ କେତେ ମିଛ, ଏ ଚିତ୍ରକୁ ଆଉ ଏ ଲୋକଙ୍କ କଥାକୁ ଶୁଣି ଆପଣମାନେ ଏହାର ଅଡିଟ୍ କରନ୍ତୁ।